ହରିଓମ। ଓಂ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଏ ଦାସର ପ୍ରଭୁଙ୍କ ଶ୍ରୀ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ମୋ ନାଁ ମନୋରମା ସାହୁ, ବିରଜା ମନ୍ଦିର, ଦେବୀଦ୍ୱାର, ଯାଜପୁର। ଯଦି ଦୁନିଆରେ ମୁଁ ବଞ୍ଚିଛି, ମୋ ପ୍ରଭୁଙ୍କ ପାଇଁ। ମୋ ଜୀବନରେ ଅଳ୍ପ ବୟସରେ ବାପା ମୋତେ ବାହାଘର କରିଦେଲା ପରେ ଏତେ ଦୁଃଖରେ ଥିଲି ଯେ ଦୀର୍ଘ 15 ବର୍ଷ ଭିତରେ ଜୀବନ ମୋର ଦୁଃସମୟ ହେଇଯାଇଥିଲା। ତାପରେ 2010 ମସିହା ପ୍ରାର୍ଥନା ଚ୍ୟାନେଲ ଟିଭି ଲଗାଉ ଲଗାଉ, କିଛି କଥା ମୋର ମନେ ରହେନି, କିଛି କଥା। ଥରେ ଲଗାଉ ଲଗାଉ ଦେଖିଦେଲି ଶ୍ରୀମଦ ସାରଥୀ ଦେବ ପ୍ରଭୁ ମୋର ଫୁଲରେ ସଜ ହେଇଛନ୍ତି। ମୁଁ କହିଲି, ନା, ପ୍ରଭୁକୁ ଦେଖିଲା ପରେ କୋଉଠି କୋଉ ଜିନିଷ ପାଏନି, କେବଳ ପ୍ରଭୁଙ୍କ ନାଁରେ ମୁଁ ସେ ଜିନିଷ ପାଇଗଲି। ଏମିତି ଦେଖିଲା ପରେ ତାଙ୍କ କଥା ହୃଦୟକୁ ଲାଗିଲା। ଜୀବନରେ ବହୁତ କିଛି କଷ୍ଟ ପାଇଛି, ବହୁତ କିଛି। ହେଲେ ମୁଁ ତାଙ୍କୁ କହିଲି, ଚାଲ ଯିବା। ସିଏ କିନ୍ତୁ ଗଲେନି, ରାଜି ହେଲେନି। ତାପରେ ଏମିତି 2000 ମସିହା ଦେଖି ସାରିଲା ପରେ 2010 ମସିହା ଦେଖିଲି, 11 ମସିହା, 2011 ମସିହା ଫେବୃଆରୀ 7 ତାରିଖ ଦିନ, ଅଗ୍ନି ଉତ୍ସବ ଦିନ, ପୂର୍ଣ୍ଣମୀ ଦିନ ସେଠୁ ରାଜି ହେଲେ। ମଙ୍ଗଳବାର ହେଇଥାଏ। ସେଠୁ ଆମେ ପ୍ରଭୁଙ୍କ ମନ୍ଦିରକୁ ଗଲୁ। ସେତେବେଳେ ଦର୍ଶନ ଚାଲିଥାଏ। ପ୍ରଭୁ ଦିନରେ ଦର୍ଶନ ଦେଉଥାନ୍ତି। କଣ କେଜାଣି, ପ୍ରଭୁଙ୍କ ଧୁନ ବେଳେ ଏମିତି ହୃଦୟକୁ ଯେମିତି କରେଣ୍ଟ ମାରିଲା ଭଳିଆ ଲାଗିଲା ଯେ ପ୍ରଭୁ ଆମକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ସ୍ୱୟଂ ନାରାୟଣ, ସ୍ୱୟଂ ପରମ ବ୍ରହ୍ମ, ସେ ଆମ ପରମ ପିତା। ପ୍ରଭୁ ଦର୍ଶନ ଚାଲିଲା। ତାଙ୍କୁ ଦେଖିଲା ମାତ୍ରେ ଖାଲି ଆଖିରୁ ଲୁହ ଛଳ ଛଳ ହେଇଯାଉଥାଏ। ଆମେ ବାପା ମା ଝିଅ ଗଲୁ, ବାଟ ବି ପାଇନଥିଲୁ। ମାନପୁର ସିଂହପୁର ଦେଇକି ଗଲୁ। କିନ୍ତୁ ଜଣେ ଭାଇ ଆସି କହିଲେ, ଆସ, ମୁଁ ତମକୁ ରାସ୍ତା ଦେଖେଇଦେମି, କୋଉ ପଟେ ତୁମେ କେନ୍ଦ୍ରାପଡା ସାରଥୀ ମନ୍ଦିର ଯିବ। ସିଏ ଦେଖେଇଦେଲେ। ଆମେ ଯାଇ ପ୍ରଭୁଙ୍କୁ ଦର୍ଶନ କଲୁ। ପ୍ରଭୁ ତାଙ୍କୁ ନାଁ ଗୋତ୍ର ପଚାରିଲେ। ମୋର ଅନ୍ତର୍ଯ୍ୟାମୀ ପ୍ରଭୁ ମୋର ସବୁ କଥା ଜାଣିପାରେ। ସେଇ ଦିନଠୁ ପ୍ରଭୁଙ୍କ ପାଇଁ ମୁଁ ସବୁ କିଛି ପାଇଛି। ପ୍ରଭୁ ଆମ ଜୀବନ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଆମେ କେବେ ଭୁଲିବୁନୁ। ପ୍ରଭୁ ତ ଆମ ଘରର ମୁରବୀ, ସବୁ କିଛି। ହେଲେ ଏଇ ପ୍ରଭୁଙ୍କ ପାଖକୁ ଆମେ ଯାଇଥିଲୁ, ଆଜିକି 11 ବର୍ଷ ହେଇଗଲାଣି। ଇଏ ବି ଅନେକ ଦିନ ପ୍ରତୀକ୍ଷା, କେବେ ମୋ ପ୍ରଭୁ ମୋର ଅନୁଭୂତି ଟିକେ ତାଙ୍କ କଥା ତାଙ୍କ ଲୀଳାରୁ ସିଏ ଜଣେଇବେ। ଆଉ ରିସେଣ୍ଟ ଏଇ କୁମାର ପୂର୍ଣ୍ଣମୀ ଦିନ ପ୍ରଭୁ ମୋ ଝିଅକୁ ବଞ୍ଚେଇଲେ ମହାବିପଦରୁ। ଝିଅ ମୋର ଦୀପ ନେଇକି ଯାଉଥାଏ ନଦୀ କି କେନାଲକୁ। ସେଟା ଆମର ସିଏ ଭାବିଲା ଯେ କେନାଲରେ ପାଉଛ ଅଛି। ତଥାପି ମୁଁ କହିଲି, ସିଏ ଯାଉଛି ଦୀପ ନେଇକି, ଆମର ସେପଟରେ ଗୋଟେ ଦୁଖିଆ ବୋଲି ଆଉ ଆମ ସାନ ପୁଅ ଥାଏ ମଣ୍ଟୁ, ମାନେ ଦେଇ ଦୀପ ନେଇକି ଯାଉଛି, ତା ପଛେ ପଛେ ଯା, ଅନ୍ଧାର ଅଛି, କାହିଁକିନା କେନାଲରେ ଅଧିକ ପାଣି, ତୁମେ ଦି ଜଣ ତା ପଛେ ପଛେ ଯାଅ। ମାନେ ସିଏ ଏତେ ସ୍ପିଡ ଗଲା ଯେ ସିଏ ଭାବିଛି ଯେ ମୁଁ ଦୀପ ଟିକେ ଉଝେଇ ଦେଇଛି। ତାପରେ ମାନେ କେନାଲରୁ ଆସେ ଗୋଡି। ସିଏ ଭାବିଛି ଯେ ପାଛ ଅଛି, ମୁଁ ମୋର ଗୋଡି ନେଇକି ଆସିକି ଘରେ ପକେଇବ। ଆଉ ଆଉ ପ୍ରଭୁ ତ ମୋର ସବୁ ଭେଳା ପୁଡି ଯାଇଥାନ୍ତା। ପ୍ରଭୁ ସେ ପିଲାଟି ତା ମୋବାଇଲ କି ଖାତିର ନ କରି ଦୁଖିଆ ଯାଇକି ମୋ ଝିଅର ହାତକୁ ଟାଣିକି ଧଇଲା। ସେଇ ମୁହୂର୍ତ୍ତରେ ଝିଅ ମୋର ଛାତିଏ ଉପରକୁ ପାଣି ହେଇଗଲାଣି। ତାପରେ ମୋ ସାନ ପୁଅ ମଣ୍ଟୁ, ଏମିତି ତିନି ଜଣ ପ୍ରଭୁ ତାକୁ ଉଦ୍ଧାର କରିକି ଆଣିଲେ। କିନ୍ତୁ ତା ମୋବାଇଲ ଖରାପ ହେଇଗଲା ପୁଣି କିଛି ଦିନ ପରେ ଠିକ। କିନ୍ତୁ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ପୂଜା କରୁ। ଆଜି ଧର୍ମ ଉପରେ ବହୁତ ପ୍ରହାର ହେଉଛି, କିନ୍ତୁ ପ୍ରଭୁଙ୍କୁ ଆଜି ବୁଝି ପାରୁନାହାନ୍ତି। କିନ୍ତୁ ସମୟ ଆସିବ, ଯେତେବେଳେ ବୁଝିବ ସେତେବେଳେ ସବୁ କିଛି ସରିଯାଇଥିବ। କିନ୍ତୁ ଏତିକି କହିବି, ପ୍ରଭୁ ଆସିଛନ୍ତି ଆମକୁ ଉଦ୍ଧାର କରିବା ପାଇଁ। ପ୍ରଭୁ ଆମ ଜୀବନ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଆମେ ତାଙ୍କ ଚରଣରେ ଆମେ ମନ ଦେଇଥିବୁ। ଏତିକି କହିବି, ପ୍ରଭୁ ହିଁ ଆମର ସବୁ କିଛି। ଯିଏ ଯାହାକୁ ଆମର କିଛି ଦରକାର ନାହିଁ, କେବଳ ଆମ ପ୍ରଭୁ କଣ ଆମେ ଜାଣିଛୁ। ଆମ ପ୍ରଭୁଙ୍କୁ ପାଇ ଆମର ସବୁ କିଛି ପାଇଛୁ। ବହୁତ ଅଶାନ୍ତି, ଦୁଃଖ, କଷ୍ଟ, ଯନ୍ତ୍ରଣା। କିନ୍ତୁ ଏଇ ଏଇ ରିସେଣ୍ଟ ତାଙ୍କର ଗୋଟେ ଅପରେସନ ହବାରେ ଥିଲା। ସିଏ କହିଲେ, ଟଙ୍କା କୋଉଠୁ କଣ କେମିତି ହବ? ମୁଁ କହିଲି, ଆଚ୍ଛା, ଠିକ ଅଛି। ସେଠୁ ପ୍ରଭୁ ହିଁ, ପ୍ରଭୁଙ୍କୁ ଯାଇ ଜଣେଇଲି, ପ୍ରଭୁ, ତୋ କାର୍ଯ୍ୟ କେମିତି ହବ ତୁ ହିଁ ଜାଣୁ। ପ୍ରଭୁଙ୍କୁ ବି ପଚାରିଲି କେମିତି କଣ ସିଏଙ୍କର, ମାନେ ବହୁତ ଆଡୁ ଔଷଧ ଖାଇଲେଣି ବର୍ଷ ପାଇଁ, ସେ କେମିତି ଭଲ ହେବେ, ତୁ ତ ଜାଣିଛୁ ସବୁ। ସେଠୁ ପ୍ରଭୁ ଫୁଲ ଖସେଇଲେ, ସେଠୁ ତାଙ୍କୁ ଇଞ୍ଜେକ୍ସନ ନେଲେ। କିନ୍ତୁ ସେଇ ଲୋକ ଆସି କହିଲା କି ନା, ତୁମେ ଠିକ ତୁମ ବାବା ବି ଠିକ ଅଛନ୍ତି, ମୁଁ ମାନିଗଲି। ପ୍ରଭୁ ତୋତେ ଅନନ୍ତ କୋଟି ପ୍ରଣାମ। ଆଉ କଣ ପ୍ରଭୁ ବିଷୟରେ, ପ୍ରଭୁ ହିଁ ସବୁ କିଛି। ହରି ଓମ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ।